ଦେଖନ୍ତୁ ଆଜ୍ଞା, ଆଜି ମୁଁ ମୋ ନିଜ ମାମଲା ପରିଚାଳନା କରିବା ପାଇଁ ଦୁଇଟା ବେଳେ ଆସିକି ମାନ୍ୟବର ଏସଡିଜିଓ କୋର୍ଟ ପାଖରେ ଥିଲା ବେଳକୁ ଏଇଠି ଆମର ଆଇନଜୀବୀ ଭାଇମାନେ ସବୁ ଲକ୍ କୋର୍ଟ ତାଲା ପଡ଼ିଥିଲା। ଯେହେତୁ କୋର୍ଟ ତାଲା ପଡ଼ିଥିଲା ଆମେ ନିଜ ବର୍ତ୍ତମାନ 15 ମିନିଟ୍ ଅଧଘଣ୍ଟା ଅପେକ୍ଷା କରି ମଧ୍ୟ ବର୍ତ୍ତମାନ ଯାଏ ଆମେ ଆମର ମାମଲା ପରିଚାଳନା କରିବାର ଅକ୍ଷମ ହେଉଛୁ। କେବଳ ଓକିଲମାନେ ନୁହଁ, ଏଇଠି ମହକିଲମାନେ ବି ଅପେକ୍ଷା କରିଛନ୍ତି। ଗୋଟିଏ ଜିନିଷ, ଏତେ ବଡ଼ ଗୋଟେ ଆପଣ ଗୋଟେ ଦାୟିତ୍ୱବୋଧ ରହିବା ଦରକାର। ଆପଣ ହେଲେ କଟକର କଟକ ଟାଉନର ଏସଡିଜିଏମ୍, ଆପଣଙ୍କୁ କଗ୍ନିଆନ୍ସ ପାୱାର ବି ମଧ୍ୟ ଦିଆଯାଇଛି। ତାପରେ ମଧ୍ୟ ଆପଣ ଆଇନଜୀବୀମାନଙ୍କୁ ଏଇଭଳି ବ୍ୟବହାର କରିବାଟା ଠିକ୍ ନୁହଁ। ଏଇଟା ଏଇଟା ନୂଆ ନୁହଁ, ଆମେ ଦେଖିଛୁ ତାଙ୍କର କଥାବାର୍ତ୍ତା ଆଉ ଯେ ପରିଲିଖିତ ହୁଏ ତାଙ୍କର ତାଙ୍କ କଥାବାର୍ତ୍ତାରେ ଆମେ ଜାଣିପାରୁ ଯେ ସିଏ ବ୍ୟବହାର ବେଳେବେଳେ ଖରାପ କରନ୍ତି ଆଉ ସିଏ ନିଜକୁ ବହୁତ ବଡ଼ ଆଇନର ବିଜ୍ଞ ବୋଲି ଭାବନ୍ତି। ଏଇଟା ଠିକ୍ ନୁହଁ ଆଜ୍ଞା, ବେଞ୍ଚ ଆଉ ବାର୍ର ଗୋଟେ ରିଲେସନ୍ ସବୁବେଳେ ରହି ଭଲ ରହିଥାଏ, ଭଲ ରହିବା ଦରକାର। କିନ୍ତୁ ଏହିଭଳି ଅପ୍ରୀତିକର ପରିସ୍ଥିତି ହେଲେ କେବଳ ଓକିଲ ନୁହଁ, ମହକିଲମାନେ ଜନସାଧାରଣ ମଧ୍ୟ ହଇରାଣ ହେବେ। ତେଣୁ କଥା ହେଉଛି ଯେ ଗୋଟେ ଗୋଟେ ଆଇନଜୀବୀ ଗୋଟେ ଆଇନଜୀବୀ ଆଉ ଗୋଟେ ଜୁଡ଼ିସିଆରି ଭିତରେ ଯେଉଁ ସମ୍ପର୍କଟା ଆଜି ସେ ସମ୍ପର୍କଟା ପଦାକୁ ବାହାରି ଯାଇଛି। ଗୋଟେ ଜୁଡ଼ିସିଆଲି ଅଫିସର ତାଙ୍କର ଆଇନ ସୀମା ଭିତରେ ସିଏ ବି ରହିପାରୁନାହାନ୍ତି। ଗୋଟେ ବରିଷ୍ଠ ଆଇନଜୀବୀ କି କେଉଁ ଭଳିଆ ବ୍ୟବହାର କରିବା କଥା, ତାଙ୍କ ବ୍ୟବହାର ଉପରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଏଭଳି ସେ ବ୍ୟବହାର କାହିଁ କରୁଛନ୍ତି। କାହିଁକିନା ସିଏ ଯଦି ଆଜି କହୁଛନ୍ତି ଯେ CRPC ପଢ଼ିବାକୁ ଗୋଟେ 40 ବର୍ଷର ଯିଏ ସିନିୟର ଆଡ଼ଭୋକେଟ୍ ଯିଏ କହିବେ CRPC ଆପଣ ପଢ଼ିକି ଆସନ୍ତୁ, ସିଏ କେତେ ବର୍ଷ CRPC ପଢ଼ିଛନ୍ତି ଆଉ ବରିଷ୍ଠ ଆଇନଜୀବୀ କେତେ ବର୍ଷ CRPC ପଢ଼ିଛନ୍ତି? ପ୍ରଶ୍ନ କଥା ଉଠୁଛି ଯେ ଏଠି ବ୍ୟବହାରର କଥା, ସିଏ ଯେଉଁଭଳି ତାଙ୍କ ଡ୍ୟାସ୍ରେ ଯେଉଁ ବସନ୍ତି ଆମକୁ ତାଙ୍କୁ ସମ୍ମାନ ଦେଉଛି ଜୁଡ଼ିସିଆଲ ଅଫିସର ବିଷୟରେ, କିନ୍ତୁ ସିଏ ଗୋଟେ ଆଇନଜୀବୀ ସହିତ ଯେଉଁଭଳିଆ ବ୍ୟବହାର କରିବା କଥା, ବିଶେଷ କରି ଗୋଟେ ବରିଷ୍ଠ ଆଇନଜୀବୀ ଉପରେ ଯଦି ଏଇଭଳି ତାଙ୍କ ବ୍ୟବହାରଟା ଯଦି ଅତି ଛୋଟ ନିମ୍ନସ୍ତର ବ୍ୟବହାର ହେଉଛି, ତାହେଲେ ଏଠି ଓକିଲ ସମାଜ ପାଇଁ ପ୍ରତି ଏଇଟା ଗୋଟେ ଖରାପ ଭାବନା ହେଉଛି, ଖରାପ ପରିଚୟ ସୃଷ୍ଟି ହେଉଛି। ସାଧାରଣତଃ ଏଇଭଳି ଏଇଭଳି ବ୍ୟବହାର ହେବା କଥା ନୁହେଁ, ସେ ତାଙ୍କ ସମ୍ମାନକୁ ସେ ବଞ୍ଚେଇକି ରଖିବା କଥା। ଯେଉଁ ଏଇ ଯେଉଁ ଅସମ୍ମାନ କରିଛନ୍ତି, ଏ ଅସମ୍ମାନକୁ ଆମେ ସମ୍ପୂର୍ଣ୍ଣ ରୂପେ ନିନ୍ଦା କରୁଛୁ ଆଇନଜୀବୀ ତରଫରୁ। ଦେଖନ୍ତୁ, ବାର୍ ଆଉ ବେଞ୍ଚ ସବୁବେଳେ ସୁଦୃଢ଼ ଅଛି, କିନ୍ତୁ ସେମାନେ ଯେହେତୁ ଏଇଠି ନୂଆ ଅଛନ୍ତି, ସେ କଟକ ସହର କି ହାଇକୋର୍ଟ କି ପରିସର ବିଷୟରେ ସେ ତାଙ୍କୁ ସାଧାରଣତଃ ଜଣାନାହିଁ। ହୁଏତ ସେ ଆଗରୁ କେଉଁ ଜାଗାରେ ମଧ୍ୟ ଏଭଳି କରି ଆସିଥିବେ, ତାଙ୍କର ଏଇଭଳିଆ ହାବିଚୁଏଟ୍ ହେଇଥିବ। ନହେଲେ ଏଭଳି ଅସମ୍ମାନ କରିବାଟା ମୁଁ ଭାବୁଛି ସେ ଯେ ପ୍ରଥମ ଥର ପାଇଁ କରୁନାହାନ୍ତି, ଆଗରୁ ମଧ୍ୟ ଏଭଳି ଅସମ୍ମାନ କରିଥିବେ ବୋଲି ମୁଁ ଆଶା କରୁଛି।